ପ୍ରକୃତରେ ଦେଖିବାକୁ ଗଲେ ରାଜ୍ୟ ସରକାର ଯେତେବେଳେ ପାଣ୍ଡାମିକ ଗୋଟେ ସିଚୁଏସନ୍ ସୃଷ୍ଟି ହେଲା ସମଗ୍ର ବିଶ୍ୱରେ, ଭାରତବର୍ଷରେ କେନ୍ଦ୍ର ସରକାର ଆମର ଯିଏ ରହିଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ସେ ତ୍ୱରିତ ବେଗରେ ଯୁଦ୍ଧକାଳୀନ ଭିତରେ ଏଭଳି ଏକ ମହାମାରୀକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ନରେନ୍ଦ୍ର ମୋଦି ମହୋଦୟ। ରାଜ୍ୟ ସରକାର ସେହି ଅନୁସାରେ ରାଜ୍ୟରେ କିପରି ଭାବରେ ଏଭଳି ଏକ ମହାମାରୀକୁ ମୁକାବିଲା କରାଯିବ ସେଥିପାଇଁ ଯୁଦ୍ଧକାଳୀନ ଭିତରେ ଭ୍ୟାକେନ୍ସି ବହୁତ ଆପଣଙ୍କର ବହୁତ ମେଡ଼ିକାଲରେ ସ୍ୱାସ୍ଥ୍ୟକର୍ମୀ ଭ୍ୟାକେନ୍ସି ପଡ଼ିଥିଲା। ଏହି ସମୟରେ ଆମର ଆୟୁଷ ଡାକ୍ତର, ଫାର୍ମାସିଷ୍ଟ, GNM, ରେଡ଼ିଓଗ୍ରାଫର, ଲାବୋରେଟୋରୀ ଟେକ୍ନିସିଆନ, ANM, ଏଭଳି ବହୁତ MPHW, ଏଭଳି ବହୁତ ନର୍ସିଂ ସବୁ ଗେଷ୍ଟ ନର୍ସିଂ କରୁଥିବା ବହୁ ମାନେ ମହିଳା ଏବଂ ଯୁବକମାନେ ସେମାନେ ସମସ୍ତେ ଗୋଟେ ଇଣ୍ଟରଭ୍ୟୁ ଦେଲେ। ମାର୍କ ବେସିସ୍ରେ, ଅନ୍ ଦି ବେସିସ୍ ଅଫ୍ ମେରିଟ୍ ଦି ଗଭର୍ଣ୍ଣମେଣ୍ଟ ରିକ୍ରୁଟେଡ୍ ଦେମ୍, ବଟ୍ ଇଟ୍ ଇଜ୍ ମାନେ ଗ୍ରେଟ୍ ମାନେ ଇନ୍ଜଷ୍ଟିସ୍। ଗୋଟେ ଡେମୋକ୍ରାସି, ଗୋଟେ ଆମ ଭାରତବର୍ଷ ହେଉଛି ଗୋଟେ ୱେଲ୍ଫେୟାର୍ ଷ୍ଟେଟ୍, ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି। ଗୋଟେ ଆମର Article 21 ଅଫ୍ ଇଣ୍ଡିଆନ୍ କନ୍ଷ୍ଟିଟ୍ୟୁସନ୍ ଏମ୍ପ୍ଲାଇଜ୍, ଇଟ୍ ହାଜ୍ ବିନ୍ ଇନ୍ସ୍ରାଇଣ୍ଡ ଇନ୍ ଇଣ୍ଡିଆନ୍ କନ୍ଷ୍ଟିଟ୍ୟୁସନ୍, ସେ ଲାଇଫ୍, ରାଇଟ୍ ଟୁ ଲାଇଫ୍। ଯଦି ସେମାନେ ଲୋହୁ ଲୁହ ଦେଇ 24 ଘଣ୍ଟା ରାତି ଦିନ ମଧ୍ୟ ସେମାନେ ବିତେଇ ଦେଇଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର, କଣ୍ଟେନମେଣ୍ଟ ଜୋନ୍, ଏୟାରପୋର୍ଟ, ରେଲୱେ ଷ୍ଟେସନ୍, କ୍ୱାରେଣ୍ଟାଇନ୍ ଯେଉଁଠୁ କୋଭିଡ୍ ସେଣ୍ଟର ସବୁ କଲେ ରାଜ୍ୟ ସରକାର, ମାନେ 9 ମାସ ଧରି ଲୋହୁ ଲୁହ ଦେଇ ରାତି ଦିନ ମଧ୍ୟ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଧୋକା ଦେଇଛନ୍ତି ସରକାର। ସରକାର ଯେଉଁ ମହାପାପ କରିଛନ୍ତି, ଆଜି ଆପଣ ଦେଖୁଥିବେ ଆଜି ଓଡ଼ିଶାର 4.5 କୋଟି ଆବାଳ ବୃଦ୍ଧ ବନିତା ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନ, ଡକ୍ଟର ଠାରୁ ଆରମ୍ଭ କରି ସମସ୍ତେ ନବୀନ ପଟ୍ଟନାୟକକୁ ଅତି କଟୁ ଭାଷାରେ ସମାଲୋଚନା କରୁଛନ୍ତି। ଯଦି ତାଙ୍କୁ ଛଟେଇ କଲ, ତାଙ୍କୁ ପୁଣି ଗୋଟେ ବ୍ୟବସ୍ଥା କରିବା ଦରକାର, ତାଙ୍କୁ ଘଣ୍ଟ ବାଡ଼େଇଲ, ତାଙ୍କୁ ଫୁଲମାଳ ଦେଲ, କରୋନା ଯୋଦ୍ଧା ତାଙ୍କୁ କହିଲେ କୋଭିଡ୍ ୱାରିୟର, ତାଙ୍କୁ 25-30 ହଜାର ଟଙ୍କା ବି ଦେଉଥିଲ। ଯଦି ତାଙ୍କୁ 25-30 ହଜାର ନବ କହୁନି, 25-30 ହଜାର ଦିଅ, ତାଙ୍କୁ ଗୋଟେ 5-10 ହଜାର କି 10 ହଜାର ଭଳି ଗୋଟେ କମ୍ପେନ୍ସେଟ୍ କରି ମ୍ୟାଡମ୍ ତାଙ୍କୁ ଗୋଟେ ବ୍ୟବସ୍ଥା କରିବା ଦରକାର।